ଚମତ୍କାର ପାଗଟେ ଥିଲା, ଗୁଳୁଗୁଳି ନଥିଲା କି ଦେହରୁ ଝାଳ ବହୁ ନଥିଲା, ଧୀରେ ଧୀରେ ବହୁଥିଲା ପବନ, ଆସ୍ତେ ଆସ୍ତେ ରୋମାଞ୍ଚିକ ହେଉଥିଲା ମନ। ସୂର୍ଯ୍ୟ ଆକାଶରେ ନଥିଲେ ତା ବୋଲି ଯେ ଆକାଶ ମେଘୁଆ ଥିଲା ସେ କଥା ବି କହିହେବନି, ମୋଟାମୋଟି କାଉଁଳିଆ ଥିଲା ପରିବେଶ। ଏମିତି ହିଁ ହବାର ଥିଲା ଏକ୍ଜାକ୍ଟଲି, ନହେଲେ ଆଜିର ଏଇ ବିରଳ ସୁଯୋଗଟାକୁ କଣ ଏମିତି ବିନ୍ଦାସ ଉପଭୋଗ କରି ହେଇଥାନ୍ତା। ଧର ଖରା ହେଇଥାନ୍ତା, ମାନେ ଏପ୍ରିଲ ମାସର ଖରା। ଏପ୍ରିଲ ମାସର ଖରାରେ କ'ଣ ଆଚାର୍ଯ୍ୟ ବିହାରରୁ ପିଏମ୍ଜି ରାସ୍ତାରେ ଚାଲି ହେଇଥାନ୍ତା ଏମିତି ବେଫିକର ହେଇ, ଅନ୍ୟମନସ୍କ ହେଇ, ଘାଇ ଘାଇ ଘାଇକିରି ଘୁରେଇ ଦେଇନଥାନ୍ତା ମୁଣ୍ଡା, ଝାଳରେ ଗୋଟାପଣେ ତିନ୍ତି ଯାଇନଥାନ୍ତା ଦେହ, ପୁଣି ତତଲା ପିଚୁ ରାସ୍ତାରେ ଉଠି ଆସୁଥିବା ଗରମ ହବା ପାଦକୁ ପୋଡ଼ି ପକେଇ ନଥାନ୍ତା କିଲବିଲ କରି। ସେଥିରେ କ'ଣ ମଗଜରେ ଏଭଳି ବିଭରପଣ ନିଗିଡ଼ିଥାନ୍ତା ଯେମିତି ଏଇ ଏବେ ନିଗିଡ଼ି ଚାଲିଛି? ନା, କଦାପି ନୁହେଁ, ବିଲକୁଲ ନୁହେଁ। ନା କ'ଣ, ସରୋଜ ଭାବିଲା ଆଉ ଅସୀମାକୁ ଚାହିଁଲା। ତ ଅସୀମାକୁ ଉଠୁ କିଛି ଗୋଟେ ଶବ୍ଦ ଶୁଣି ପକେଇଲା ଭଳି ପଚାରିଲା, ତୁ କିଛି କହିଲୁ କି? ନା ତ, କହିବାକୁ ଚାହୁଁଛୁ କି? ସରୋଜ ମୁଣ୍ଡ ହଲେଇଲା, କହିଲା ନା, କିନ୍ତୁ ଭାବିଲା ଢେର କିଛି ଅଛି ମୋର ତତେ କହିବା ପାଇଁ, ଆଉ ତୋର ତୋର କ'ଣ କିଛି କହିବାର ନାହିଁ ମତେ? ସତରେ କ'ଣ କିଛି କହିବାର ନାହିଁ? ଆଚ୍ଛା, ଆମେ ଅଟୋଟେ ରିଜର୍ଭ କରିବା କି? ଅସୀମାକୁ ପଚାରିଲା ସରୋଜ। ଠିକ୍ ସେତିକିବେଳେ ଗୋଟେ ବୋଲି ଯାତ୍ରୀ ନଥିବା ଅଟୋଟେ ଡ୍ରାଇଭର ନେଇ ସେମାନଙ୍କୁ ଟପି ଯାଉଥିଲା, ଆଉ କାଳେ ସେମାନଙ୍କର ଅଟୋ ଦରକାର ପଡ଼ିପାରେ ବୋଲି ଭାବି ଧୀରେ ଧୀରେ କିଛି ବାଟ ଯାଇ ନିଜର ଗତିକୁ ପୁଣି ଥରେ ବଢ଼େଇ କିଛି ସମୟ ପରେ ଅଦୃଶ୍ୟ ହୋଇଗଲା। ଆଉ ତ ସାଇକେଲ? ଅସୀମା ଉତ୍ତର ନ ଦେଇ ପ୍ରଶ୍ନ କଲା। ମନକୁ ମନ ବିଡ଼ବିଡ଼ ହେଲା ସରୋଜ, ଝିଅଗୁଡ଼ା ଏମିତି ପ୍ରଶ୍ନର ଉତ୍ତର ପ୍ରଶ୍ନ ଦିଅନ୍ତି କାହିଁକି? ସବୁ ଝିଅ କ'ଣ ଏମିତି ନା? ଜଣ ଜଣଙ୍କଠି ଏଭଳି କିଛି ଖୁଣ ଥାଏ, ଏଇ ଯେମିତି ଅସୀମା। ଅବଶ୍ୟ ଅସୀମାର ପ୍ରଶ୍ନ ତାକୁ କିଛି ପରିମାଣରେ ସଚେତନ କରିଦେଲା, ତାକୁ ତା ନିଜ ଭିତରକୁ ଫେରାଇ ଆଣିଲା। ସରୋଜ ଅନୁଭବ କଲା ଯେ ଏତେବେଳେ ଯାଏ ନିଜ ଭିତରେ ସେ ନଥିଲା, ଆଉ ଏକଥା ବି ପାଶରେ ଦେଇଥିଲା ଯେ ତା ଡାହାଣ ହାତରେ ଜାବୁଡ଼ି ଧରିଛି ସେ ସାଇକେଲର ବାଁପଟ ହ୍ୟାଣ୍ଡେଲ, ମାନେ ଡାହାଣରୁ ବାଁକୁ ସଜେଇ କହିଲେ କଥାଟା ହେବ ଏମିତି, ପ୍ରଥମେ ସାଇକେଲ, ସାଇକେଲର ବାଁପଟରେ ସିଏ, ତା ବାଁପଟରେ ଅସୀମା, ପୁଣି ଡାହାଣ ହାତରେ ସାଇକେଲର ବାଁ ହ୍ୟାଣ୍ଡେଲ, ଆଉ ତା ବାଁ ପାପୁଲିରେ ଅସୀମାର ଡାହାଣ ହାତର ପାପୁଲି। ଅନ୍ୟ ମନସ୍କ ଥାଇ ବି କେଜାଣି କେତେଥର ସେ ଅସୀମା ପାପୁଲିକୁ ନିଜ ପାପୁଲିରେ ଚାପି ସାରିଲାଣି, କେତେଥର ଅନାମିକା ଆଙ୍ଗୁଳିର ପତଳା ସୁନାମୁଦିକୁ ଏପଟ ସେପଟ କରି ଖୁରେଇ ସାରିଲାଣି। ଏସବୁର କିଛି ସେ ହିସାବ ରଖିନି, ହିସାବ ରଖିନି। ସେମାନେ ୟା ଭିତରେ ନିକୋ ପାର୍କ ଡେଇଁ ୟୁନିଟ୍ 9ର ରୋଟାରୀ ଭବନକୁ ଟପିବାକୁ ବସିଲେଣି। ହିସାବ ବି ସେ ରଖିନି ଯେ ୟା ଭିତରେ ଏକାଧିକ ଥର ତାକୁ କଲ୍ ଅଫ୍ ନେଚର ଡାକରା ଆସିଲେଣି। ତେବେ ସେ ଅନ୍ୟମନସ୍କ ହେବା ଆରମ୍ଭ କଲା କେତେବେଳୁ, ଆଠଟା ବେଳେ ବିଛଣାରୁ ଉଠୁ ଉଠୁ ଘର ମାଲିକଙ୍କ ସେଲ୍ ଫୋନ୍ରୁ ଅସୀମାର କଲ୍ ପାଇବା ପରଠୁ। ନା ଅସୀମାର ସାନ ଭଉଣୀ ତନ୍ନିମା ବ୍ୟାଙ୍କ ପିଓ ଏଣ୍ଟ୍ରାନ୍ସ ଦେବା ଲାଗି ରିଜିଓନାଲ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନରେ ତା ପାଇଁ ଉଦ୍ଦିଷ୍ଟ ହଲ୍ ଭିତରକୁ ପଶିଯିବା ପରେ, ଏଠି ବସି କାହିଁକି ବୋର୍ ହେବା, ଚାଲ ଭୁବନେଶ୍ୱର ଦୀଘାରା ବୁଲି ଆସିବା ବୋଲି ଅସୀମା ଯେବେ ପ୍ରସ୍ତାବ ଦେଲା ସେବେଠୁ, କେବେଠୁ ସେ ଅନ୍ୟମନସ୍କ ହେବା ଆରମ୍ଭ କଲା। ଯଦି ସକାଳ ଆଠଟା ବେଳେ, ତନ୍ନିର ଏକ୍ଜାମ 10ଟାରେ, ତାକୁ ମୁଁ ନେଇ ଆସୁଛି, ତୁ ଠିକ୍ 9:30ରେ ମୋତେ ଆଚାର୍ଯ୍ୟ ବିହାରରେ ଅପେକ୍ଷା କରିଥିବୁ ବୋଲି ଖୋଦ୍ ଅସୀମା ମୁହଁରୁ ଶୁଣିବା ପରେ ସେ ନିଜ ଭିତରେ ହଜି ଯାଇଥାଏ, ତାହେଲେ ତ କଥା ସରିଲା। ସୁବୋଧ 6ଟା ବେଳୁ ପଳେଇ ଯାଇଥିଲା ତା ଇନ୍ଷ୍ଟିଚ୍ୟୁଟ୍, ବିଛଣାରେ ପଡ଼ି ଏକୁଟିଆ ଘୁମାଉଥିଲା ସିଏ, ଘରେ ଚାବି ଦେଇଛି ତ। ଅସୀମାର ଫୋନ୍ ପାଇ ସାଇକେଲ ଧରି ଅତର୍ଚ୍ଛ ବାହାରି ଆସିଲା ପରେ ଗେଟ୍ଟାକୁ ବନ୍ଦ କରି ଆସିଛି ତ, ଯଦି ଦେଇନଥାଏ ସତକୁ ସତ ଏମିତି ସବୁ ଗୋଳମାଳ ହେଇଯାଉଥାଏ, ଆଉ ତା ଅନ୍ୟମନସ୍କ ତାର ଫାଇଦା ଉଠାଇ ବୁଲା ଗାଇକି ଷଣ୍ଢ ଘର ମାଲିକ ହତା ଭିତରକୁ ପଶିଯାଇ ଫୁଲ ଗଛ କେଇଟାକୁ ଚଳୁ କରିଦେଇଥାନ୍ତି, ତାହେଲେ ତ ଅନର୍ଥ। କଲ୍ ଅଫ୍ ନେଚରଟାକୁ ଜୋରରେ ଆଲାର୍ମ ଦେଲା କି କ'ଣ, ପିଚୁ ଉପରେ ଗୋଡ଼କୁ ଜୋର କରି କଚିଦେଲା ସରୋଜ। ଭଲ ହେଇଥାନ୍ତା କାମଟା ସାରିଦେଇ ଆସିଥିଲେ, କିନ୍ତୁ କ'ଣ ଦରକାର ଥିଲା ଏମିତି ଆତୁର ହୋଇ ଧାଇଁବାରେ? ଅସୀମାର ବସ୍ ତା ଆଚାର୍ଯ୍ୟ ବିହାରରେ ଲାଗିବାକୁ ଥିଲା 9:30ରେ, ଅସୀମା ତାକୁ ଫୋନ୍ କଲା ଠିକ୍ 8ଟାରେ କି 8:10-15ରେ, ତା ମାନେ ତା ହାତରେ ପୁରାପୁରି ଘଣ୍ଟାଏ କି 1.5 ଘଣ୍ଟା ଥିଲା। ସେଥିରେ ସେ ଚାହିଁଥିଲେ ଥରେ କ'ଣ 2-4 ଥର ତା କାମ ସାରିଦେଇପାରିଥାନ୍ତା, ଟିଫିନ୍ ଖାଇପାରିଥାନ୍ତା, ନହେଲେ 4ଟା ବେଳର ପଖାଳ ଖାଇବା ପାଇଁ ଅତିକମ୍ରେ ଭାତଟା ତ ରାନ୍ଧିପାରିଥାନ୍ତା। ମାତ୍ର ସେସବୁ କିଛି ନ କରି ନାକ ସିଧା ଧାଇଁଲା ସେ ଆଚାର୍ଯ୍ୟ ବିହାର। 8:30-9:30 ଯାଏ ପୁରାପୁରି 1.5 ଘଣ୍ଟା କାଳ ଛକ ଉପରେ ଠିଆ ହେଇ ବସ୍ର ଚକା ଗଣିଲା, ବସ୍ର ଛରକା ଦେଇ ଭିତରେ କୁଣ୍ଡିଲା। ସତେ କି ଅସୀମା ଫୋନ୍ କରିନଥିଲା, ଯେମିତି ମନ୍ଦୁର ଧୂଳିମେଞ୍ଚ ଛିଞ୍ଚି ଦେଇଥିଲା ତା ଉପରେ। ଚାଲିବାରେ ଅସୁବିଧା ହେଉଛି,
ମତେ ସାଇକେଲ ଦେ, ମୁଁ କିଛି ବାଟ ଗଡ଼େଇ ଦିଏ। ତାର ଗୋଡ଼ କଚାଡ଼ିବା ଦେଖି ଅସୀମା କହିଲା, ତା ମୁହଁକୁ ଚାହିଁଲା ସରୋଜ। ଅସୀମାର ଡାହାଣ ହାତର ପାପୁଲି ତଥାପି କିଛି ଗୋଟେ ଖୋଜି ଚାଲୁଥିଲା ତା ବାଁ ହାତର ପାପୁଲି ଭିତରେ। ସରୋଜକୁ କଲ୍ ଅଫ୍ ନେଚର ଅତିଷ୍ଠ କରୁଥିଲା। ସେ ସାଇକେଲଟା ଦେଇଦେବ କି ଅସୀମା ହାତକୁ, ଅବଶ୍ୟ ଟିକେ ରିଲାକ୍ସଡ୍ ଲାଗନ୍ତା, ସେ ଫ୍ରି ହେଇ ଚାଲିପାରନ୍ତା। ହେଲେ ଅସୀମା ସାଇକେଲ ଗଡ଼େଇ ଚାଲିପାରିବ ତ? ସାଇକେଲଟା ଲେଡିଜ୍ ପ୍ୟାଟର୍ଣ୍ଣର ନ ହେଇ ବି ପୁରାପୁରି ଜେନ୍ସ ପ୍ୟାଟର୍ଣ୍ଣର ବି ନୁହେଁ, ମିଶାମିଶି ଚଳନ୍ତା। ଝିଅଟେ ଗଡ଼େଇ ଗଡ଼େଇ ଗଲେ ବି ସେମିତି କିଛି ଖରାପ ଲାଗନ୍ତାନି। କିନ୍ତୁ କିନ୍ତୁ ଅସୀମା ଏକ ଗହଳି ରାସ୍ତାରେ ସାଇକେଲ ଗଡ଼େଇ ଚାଲିପାରିଲେ ତ? ଦିନେ ମୁଁ ସାଇକେଲ ଶିଖିବି ବୋଲି ଜିଦ୍ କରି ଏହି ସାଇକେଲକୁ ଆସି ନେଇଯାଇଥିଲା ଅସୀମା। ଶିଖିବା ପାଇଁ ଉଦ୍ୟମ କରିଥିଲା ମଧ୍ୟ, ହେଲେ ଚଢ଼ିବା ବେଳକୁ ଖସି ଯାଇଥିଲା ଗୋଡ଼, ଆଉ ଅସୀମା ପଡ଼ିଯାଇଥିଲା ମୁହଁ ମାଡ଼ି ହାମୁଡ଼ି। ତା ବାଁପଟ ଛାତି ଉପରେ ହେଇଯାଇଥିଲା ଗୋଟେ ଲମ୍ବ କ୍ଷତ, ଛିଣ୍ଡି ଯାଇଥିଲା ଡ୍ରେସ୍। ସେଇଦିନଠୁ ତା ସାଇକେଲ ଶିଖିବା ଜିଦ୍ରେ ପଡ଼ିଯାଇଥିଲା ପୂର୍ଣ୍ଣଚ୍ଛେଦ। ଏକଥା ଜାଣି ବି ସେ କେମିତି ଅସୀମା ହାତକୁ ବଢ଼େଇ ଦେବ ସାଇକେଲ, ଆଉ ନିଜେ ଚାଲିବ ରିଲାକ୍ସଡ୍ ହେଇ। ଯଦି ପୁଣି କିଛି ଘଟିଯାଏ? ନା ଥାଉ, ସେ ନିଜେ ସାଇକେଲ ଗଡ଼ଉ। ଆଚ୍ଛା, ସେ ସାଇକେଲ ନ ଗୋଡ଼େଇ ଯଦି ଅସୀମାକୁ ସାଇକେଲ ବସେଇ ଚଲେଇ ଚଲେଇ ଯାଆନ୍ତା ତାହେଲେ କେମିତି ହୁଅନ୍ତା? ଆଗ ରୋଡ଼ରେ ତ ବେଶ ଆରାମରେ ବସିପାରନ୍ତା ଅସୀମା, ତନୁ ପତଳି ଝିଅଟା, ଏମିତି କେତେ ୱେଟ୍ ହବ କି? ଇଜିଲି ସେ ମ୍ୟାନେଜ୍ କରି ନିଅନ୍ତା ତାକୁ। ଅସୀମାକୁ ସାଇକେଲରେ ବସେଇ ନଉଥିବା ଦୃଶ୍ୟଟେ ଭାସି ଉଠିଲା ତା ଆଖିରେ। ଆଗ ରୋଡ଼ର ଅସୀମା ସାମାନ୍ୟ ଦେଢ଼େଇ ହେଇ ଚାହିଁଛି ଆଗକୁ, ଚାହିଁଲେ ସେ ସିଧା ହେଇ ବି ବସିପାରନ୍ତା, ମାନେ ପୁରା 90 ଡିଗ୍ରୀ ସମକୋଣ। କିନ୍ତୁ ସେ ଏମିତି ବସିନି, ଆଗକୁ ଚାହିଁଛି। ସେ ସାଇକେଲରେ ଚୋର ଚୋର ପ୍ୟାଡେଲ ମାରୁଛି, ବେଳେବେଳେ ଝୁଙ୍କି ପଡ଼ୁଛି ଆଗକୁ ଅସୀମା ଆଡ଼କୁ। ତେଣୁ ଅସତର୍କ ଭାବରେ ତା ଓଠ ଛୁଇଁ ଯାଉଛି ଅସୀମାର ଗାଲ ନହେଲେ ବେକମୂଳକୁ। ଅସୀମା କିଛି କହୁନି, ହଲଚଲ ବି ହଉନି, ଖାଲି ଆଗକୁ ଚାହିଁଛି, ଯେମିତି କିଛି ଭାବୁଛି। ସେ ଖୁସି ହଉଛି ନା ବିରକ୍ତ ହଉଛି ସେ କଥା କିନ୍ତୁ ବୁଝି ହଉନି ତା ମୁହଁରୁ, କାରଣ ତା ମୁହଁଟା ପୁରା ଦିଶୁନି, ସେ ଆଗକୁ ଚାହିଁଛି। ମୁଣ୍ଡ ବାଳକୁ ଖୋଲା ଛାଡ଼ିଦେଇଛି ଅସୀମା, ତେଣୁ ତାର ସାମ୍ପୁ ହେଇଥିବା ଚୁଟି ସବୁ ପବନରେ ଉଡ଼ି ବୁଲୁଛନ୍ତି କେରି କେରି ହେଇ, ଆଉ ହଟ୍ଟ କରିବା ଭଳି ତା ଆଖି କାନାପାଟିରେ ପଶିଯାଇ ତାକୁ କୁତ୍କୁତ୍ କରୁଛନ୍ତି। ଅବଶ୍ୟ ଏଥିରେ ସରୋଜ ବ୍ୟତିବ୍ୟସ୍ତ ହଉନି, ବରଂ ଆମୋଦିତ ହଉଛି। ପାଟି ଭିତରକୁ ଅନାହୁତ ପଶି ଆସୁଥିବା ଅସୀମାର ଚୁଟି ସବୁକୁ ଚାଖି ଚାଖି ତାର ସ୍ୱାଦ ବାରିବାକୁ ସେ ଚେଷ୍ଟା କରୁଛି। କହିବ କି ଅସୀମା, ସାଇକେଲରେ ବସ, ଆମେ ଟିକେ ରୁମ୍କୁ ଯିବା। ହେଲେ ଅସୀମାକୁ ସେ ରୁମ୍କୁ ଡାକିବ କ'ଣ ପାଇଁ, କୋଉ ଖୁସିରେ? ତା ଛଡ଼ା ରୁମ୍ଟା ତାର କୋଉ ଗୋଟେ ପ୍ୟାଲେସ୍ ହେଇଛି ଯେ ଅସୀମାକୁ ନିମନ୍ତ୍ରଣ କରିବ। ଅସୀମା ମନା କଲେ ବି ସେ କହିବ, ତମ ପାଇଁ ମୋ କୁଡ଼ିଆ ବଡ଼ ହେଇ ନପାରେ, କିନ୍ତୁ ମୋ କୁଡ଼ିଆ ପାଇଁ ତମେ ବହୁତ ବଡ଼, ସ୍ପେଶାଲ। ଆସ, ଥରଟେ ସେ କୁଡ଼ିଆରେ ପାଦ ରଖି ସେ କୁଡ଼ିଆରେ ରହୁଥିବା ଏଇ ଅକିଞ୍ଚନ ମଣିଷଟାକୁ ଟିକେ କୃତାର୍ଥ କର। ରୁମ୍ କହିଲେ କ'ଣ, 10x10 ଗୋଟେ ଛୋଟ ଏକ୍ସଟେଣ୍ଡର କ୍ୱାର୍ଟର, ଉପରେ ଆଜବେଷ୍ଟସ୍, ଦୁଇ ପାଖରେ ଭିଡ଼ା ହେଇଛି ଦୁଇଟା ପ୍ଲାଷ୍ଟିକ୍ ରସି, ଗୋଟିକରେ ରହେ ସୁଭଦ୍ର ଲୁଗାପଟା, ଆଉ ଗୋଟିକରେ ତାର 4-5 ବର୍ଷ ତଳେ କିଣା ହେଇଥିବା ଦୁଇଟା ପ୍ଲାଷ୍ଟିକ୍ ସପ୍, ଗୋଟେ ସବୁଜ ରଙ୍ଗର ବକେଟ୍, ବକେଟ୍ ଭିତରେ ଅଳ୍ପ କିଛି ପାଣି, ପାଣି ଭିତରେ ଛୋଟିଆ ମଗ୍ଟି, ଆଉ ସମ୍ପୂର୍ଣ୍ଣ ବକେଟ୍ ଉପରେ ଖଣ୍ଡେ ଖବରକାଗଜ। ଘରର ଅଗ୍ନିକୋଣରେ ଅଛି ଗୋଟେ ଷ୍ଟୋଭ୍, କିଛି ବାସନକୁସନ, ଅଧବସ୍ତେ ଖଣ୍ଡେ ଚାଉଳ, ଗୋଟେ କାର୍ଟୁନ୍ରେ କିଛି ଆଳୁ ପିଆଜ ରସୁଣ ମସୁର ଡାଲି ଆଉ ସୋରିଷ ତେଲ ବୋତଲଟେ। ତା ପାଖକୁ ଲାଗି ଗୋଟାଏ ମିଣ୍ଟ ଫ୍ରେସ୍ ଡବାରେ କିଛି ବିସ୍କିଟ୍ ଆଉ ମିକ୍ସଚର। ଝରକା ଉପର କାନ୍ଥରେ କଣ୍ଟା ପିଟା ହେଇ ଟଙ୍ଗା ହେଇଛି ସପ୍ତାହକର ଅଳିଆ, କେମିତି ଗୋଟେ ଫୁରକୁଟିଆ ଗନ୍ଧ ଆସୁଛି ତା ଭିତରୁ। ବାସ୍, ମୋଟାମୋଟି ଏଇ ହେଲା ତା ରୁମ୍। ୟା ଭିତରକୁ ସେ ଡାକି ନେବ ଅସୀମାକୁ, ଡାକି ନେଇ ଦେଖେଇବ କ'ଣ ନିଜର ଦୈନ୍ୟ ଅସହାୟତା। ତା ଛଡ଼ା ଗୋଟେ ଝିଅକୁ ହେଇପାରେ ସେ ତମର ସାଙ୍ଗ, କ୍ଲୋଜ୍ ଇଣ୍ଟିମେଟ୍ ବ୍ଲୁଜୁମ୍ ହେଇପାରେ, ତାକୁ ତମେ ମନେ ମନେ ଫଲ ପାଉଥାଇ ପାର, ତାକୁ ନେଇ ସ୍ୱପ୍ନ ଦେଖୁଥାଇ ପାର, ତା ହାତରେ ହାତ ରଖି ଉତ୍ତେଜିତ ହେଉଥାଇ ପାର, ସେ ବି ସେମିତି ତମକୁ ନେଇ ଦୁର୍ବଳ ହେଇଥାଇ ପାରେ, ତମ ହାତରେ ହାତ ରଖି ଚାଲିବା ବେଳେ କାରଣ ନଥାଇ ଥରକୁ ଥର ସେ ଝୁଣ୍ଟି ପଡ଼ୁଥାଇ ପାରେ। ତଥାପି ତାକୁ ରୁମ୍କୁ ଡାକିବା ପାଇଁ ତ କମ୍ ସେ କମ୍ ଗୋଟେ ବାହାନା ଥିବା ଦରକାର, ଯେମିତିକି ଆଜି ତମର ବର୍ଥଡେ, ଯେମିତିକି ରୁମ୍କୁ ଗୋଟେ ଭଲ ପେଣ୍ଟିଂ ଆଣିଛ, ଯେମିତିକି ତମର କିଛି ଗୋଟେ ରେୟାର୍ ଆଚିଭ୍ମେଣ୍ଟ ହେଇଛି, ଏମିତି ଏମିତି ଅତି କମ୍ରେ କିଛି ଗୋଟେ ବାହାନା ଥିବା ତ ନିହାତି ଜରୁରୀ। ହେଲେ ଏବେ ତା ନିକଟରେ କ'ଣ ବାହାନା ଅଛି ଯେ ସେ ଚଟାପଟ କହିଦେବ, ଅସୀମା ସାଇକେଲରେ ବସ, ଆମେ ଟିକେ ରୁମ୍କୁ ଯିବା। କ'ଣ ବାହାନା ଅଛି, କ'ଣ ଏଇଆ ଯେ ତାକୁ କଲ୍ ଅଫ୍ ନେଚର ଅତିଷ୍ଠ କଲେଣି?
ସେ ନିହାତି ରୁମ୍କୁ ଯିବା ଦରକାର। ଏ କଥା ଶୁଣି ଅସୀମା ହସିବନି। ସରୋଜ, ତମ ରୁମ୍ ପୁରା ଏଇଠି କୋଉଠି? ୟୁନିଟ୍ 4ରେ। ଏବେ ତ ତୋ ରୁମ୍ମେଟ୍ ନଥିବ, ଚାଲୁନୁ ରୁମ୍କୁ ଯିବା, ମୋର ବି ଟିକେ ଫ୍ରେଶ୍ ହବାର ଅଛି। ଚମକି ପଡ଼ିଲା ସରୋଜ। ତମେ ଗୋଟେ କାମ କରିବାକୁ ଭାବୁଥିବ, ଆଉ ପରେ ତା ନ କରିବାକୁ ନିଷ୍ପତ୍ତି ନେଉଥିବ, ଆଉ ସେଥିଲାଗି ମନେ ମନେ ଯୁକ୍ତିତର୍କ ବି କରୁଥିବ, ଅଥଚ ସେହି କାମ କରିବା ପାଇଁ ତମକୁ ଅଚାନକ ଜଣେ ବାଧ୍ୟ କରିବ, ଯାହାର କଥାକୁ ତମେ ସହଜରେ ଏଡ଼େଇ ଦେଇପାରିବ ନାହିଁ କି କଥାଟାକୁ ଆଗ୍ରହର ସହକାରେ କାର୍ଯ୍ୟକାରୀ କରିପାରିବ ନାହିଁ। ଏଇ ତ ସେ ପ୍ରଥମେ ଚାହିଁଲା ଅସୀମାକୁ ରୁମ୍କୁ ଡାକିବ, ପୁଣି ଭାବିଲା ରୁମ୍କୁ ଡାକିବନି। ହେଲେ ଏବେ ଦେଖ ଅସୀମା କେମିତି ତା ନିଜ ଆଡୁ କହିଲାଣି, ଚାଲ ତ ରୁମ୍କୁ ଯିବା, ମୋର ଟିକେ ଫ୍ରେଶ୍ ହବାର ଅଛି। ଅସୀମାର କ'ଣ ଏହି ସମୟରେ ହିଁ ଫ୍ରେଶ୍ ହବାର ଥିଲା? ନା, ଅସୀମାକୁ ରୁମ୍କୁ ନେବା କେବେ ବି ସମ୍ଭବ ହବନି। ସମ୍ଭବ ନୁହେଁ ଏଇଥିପାଇଁ ଯେ ତା ରୁମ୍ କଣ୍ଡିସନ ଆଭରେଜ ଷ୍ଟାଣ୍ଡାର୍ଡର ନୁହେଁ, ଯେଉଁଠିକି ନିଜର ପ୍ରେମିକାକୁ ଡକାଯାଇ ପାରିବ। ଏଇଥିପାଇଁ ଯେ ସେ ଏବେ ଏବେ ତା ବେଡ୍ ସାଇଡ୍ରେ ଆଣି ସଜେଇ ରଖିଛି ଦୁଇଟା ନ୍ୟୁଡ୍ ମ୍ୟାଗାଜିନ୍, ଆଉ କାନ୍ଥରେ କଣ୍ଟା ମାରି ଟଙ୍ଗେଇଛି ହିନ୍ଦୀ ଫିଲ୍ମ କାଇଟ୍ସର ହଟ୍ ବେବ୍ ବାର୍ବରା ମୋରିର ନଗ୍ନ ଲହଡ଼ି ଭଙ୍ଗା ପୋଷ୍ଟର, ଯାହାକୁ ଦେଖିବା ମାତ୍ରେ ଅସୀମାର, କେବଳ ଅସୀମାର କାହିଁକି, ଯେକୌଣସି ବଢ଼ିଲା ଝିଅର ଇମ୍ପ୍ରେସନ୍ ଗୋଟେ ବଢ଼ିଲା ପୁଅ ପ୍ରତି ନେଗେଟିଭ ହେଇଉଠିବ। ସହଜେ ଅସୀମା ତାର ପ୍ରେମିକା। ଅବଶ୍ୟ ଏକଥା ସତ, ସେ ଅସୀମାକୁ କିମ୍ବା ଅସୀମା ତାକୁ କେହି କାହାକୁ ଥରଟେ ବି କହିନାହାନ୍ତି ଯେ ପରସ୍ପରକୁ ସେମାନେ ଭଲ ପାଉଛନ୍ତି, ଦେଲା ବିଚ୍ଛେଦା। ଏହା ସତ୍ତ୍ୱେ ସେ ଜାଣେ ଅସୀମା ତାକୁ ସେତିକି ଭଲ ପାଏ ଯେତିକି ଭଲ ସେ ଅସୀମାକୁ ପାଏ। ତୁ ରୁମ୍କୁ ଯିବା ପରା, ମୋ କଥା ତତେ ଶୁଭୁନି ନା ତୁ ମୋ କଥାକୁ ଜାଣି ଜାଣି ଶୁଣୁନୁ? ଆଚ୍ଛା, ତୁ ଆଜି ଏତେ ଅନ୍ୟମନସ୍କ କାହିଁକି ଯେ, କିଛି ଭାବୁଛୁ କି? ନା, ହଁ, ଆକ୍ଚୁଆଲି କଥା କ'ଣ କି? କଥା ଯା ବି ହଉ, ମୋର କିନ୍ତୁ ଫ୍ରେଶ୍ ହବା ଦରକାର। ଜାଣିଛୁ, ଭୋର 4ଟାରେ ଉଠିଲାଣି, ଦେହ ହାତ କେମିତି ଜାମ୍ ଜାମ୍ ଲାଗୁଛି। ଚାଲ ରୁମ୍କୁ ଯିବା, ଚାଲ ନା ପ୍ଲିଜ୍। ଏବଂ ରୁମ୍ରେ ପହଞ୍ଚିଗଲା ଅସୀମା। ସରୋଜ ଯାହା ଭାବିଥିଲା ସେମିତି କିଛି ବି ଘଟିଲାନି। ଅପରିଚ୍ଛନ୍ନ ରୁମ୍କୁ ଦେଖି ଅସୀମା ନାକ ଟେକିଲାନି କି ତା ବେଡ୍ ଉପରେ ଚିତ୍ ହୋଇ ପଡ଼ିଥିବା ନ୍ୟୁଡ୍ ମ୍ୟାଗାଜିନ୍ର କଭର୍ରେ ଫୁଙ୍ଗୁଳା ମଡେଲମାନଙ୍କୁ ଦେଖି ମୁଡ୍ ଖରାପ କଲାନି। ଓଲ୍ଟି ଘର ଭିତରକୁ ପଶୁ ପଶୁ କହିଲା, ସରୋଜ ଏଇଟା ତୋ ରୁମ୍ ନୁହେଁ, ରିଅଲି ସ୍ୱିଟ୍ ସ୍ୱିଟ୍ ହୋମ୍। ଏବଂ ଦୌଡ଼ିରେ ଝୁଲୁଥିବା ଟର୍କିସ୍ଟା ଟାଣି ନେଇ ତାକୁ ବାଥରୁମ୍ଟା କୋଉପଟେ ବୋଲି ପଚାରି ତା ଭିତରକୁ ଚଟକିରି ପଶିଗଲା। ସରୋଜ ବୁଝିପାରିଲାନି ଘର ଭିତରକୁ ପଶିବା ବେଳେ କ'ଣ କହିଲା ଅସୀମା। ସ୍ୱିଟ୍ ହୋମ୍, ଏଇଟାକୁ କ'ଣ କେହି କେବେ ସ୍ୱିଟ୍ ହୋମ୍ କହିପାରେ? ତେବେ ଅସୀମା ଏମିତି କାହିଁକି କହିଲା? ଅସୀମା କ'ଣ ଚାହୁଁଥିଲା ସେ ତାକୁ ତା ରୁମ୍କୁ ଡାକୁ? ଅସୀମା ଚାହୁଁଛି କି ତା ଜୀବନକୁ ଆସିବା ପାଇଁ, ତା ପ୍ରେମିକା ସାଜି, ତା ପତ୍ନୀ ପାଲଟି? ଯଦି ଚାହୁଁଛି ତେବେ କହିଦେଉନି କାହିଁକି ଯେ ସରୋଜ ମୁଁ ତତେ ଭଲ ପାଏ, ଚାଲ ଆମେ ତୁହିଁ ବାହା ହୋଇପଡ଼ିବା। ଘର ଲୋକ ରାଜି ହେବେନି ତ? ବେଶ, ଆମେ ଘର ଛାଡ଼ି ପଳେଇବା। ନା, ଏକଥା କେବେ କହିନି। ଠିକ୍ ଅଛି, ଅସୀମା କହିନି କି କହୁନି, ଏହିପରେ ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ସେ କହି ନ ପାରେ। ହେଲେ ସେ ତା ନିଜ ଆଡୁ କହିଛି କି? ସେ ତା ଆଗତୁରା କହିପାରନ୍ତା, ମୋ ଦେଖି ତା ମନ କଥା ପଚାରି ପାରନ୍ତା। ଅସୀମା, ତୁ ମୋତେ ସାଙ୍ଗ ନୁହେଁ, ଆଉ କିଛି ଭଳି ଦେଖୁଛୁ କି? ଯଦି ସବୁ ଠିକ୍ଠାକ୍ ଥିବ ଅସୀମା ହଁ କହିବ, ସମସ୍ୟା ସମାଧାନ, ଆଉ ଯଦି କହିଲା ନା, ତେବେ ପ୍ରଚଣ୍ଡ ବିସ୍ଫୋରଣଟେ ହେବ ତା ଭିତରେ, କୋଉଠି ନା କୋଉଠି ଲ୍ୟାଣ୍ଡମାଇନ୍ଟେ ଫୁଟି ଉଠିବ, ସେ ଛିଟକି ପଡ଼ିବ ବେଶ କିଛି ଦୂରକୁ, ଟୁକୁରା ଟୁକୁରା ହୋଇ ଆକାଶରେ ଉଡ଼ି ବୁଲିବେ ତାର ରକ୍ତ ମାଂସ ହାଡ଼, ସେ କାନ୍ଦିବ ଗଳା ଫଟେଇ, ହେଲେ ତାର ଚିତ୍କାର କାହାରିକୁ ଶୁଣାଯିବନି। ଲୁହ ବୁହେଇ ସେ ଛାତିର ଦୁଃଖକୁ ହାଲକା କରିଦେବାକୁ ଚାହିଁବ, ହେଲେ ଆଖିରୁ ଲୁହ ଟୋପେ ବି ଛରିବନି। କେହି ନ ଦେଖିବା ଭଳି ରାତି 3ଟାରେ ଉଠି ନିକୋ ପାର୍କ ପାଚେରୀରେ ବସି ସେ ମୁଣ୍ଡ ପିଟିବାକୁ ଯିବ, ହେଲେ କମିଶନରେଟ୍ ପୋଲିସ ପେଟ୍ରୋଲିଂ ଭ୍ୟାନ୍ ତାକୁ ସେତକ ବି କରିବାକୁ ଦେବନି। ହେଲେ ଅସୀମା ତାକୁ ମନା କରିବ କ'ଣ ପାଇଁ? ତା ଭିତରୁ ଯେମିତି କେହି ଜଣେ କହୁଥିଲା, ବି ପଜିଟିଭ, ବି ପଜିଟିଭ ୟାର, ସେ ବିରକ୍ତ ହୋଇ କହି ଉଠିଲା, ବି ପଜିଟିଭ ନୁହେଁ ବେ ଏ ପଜିଟିଭ, ମୋ ବ୍ଲଡ୍ ଗ୍ରୁପ। ହଠାତ୍ ପେଟଟା କେଞ୍ଚି ଦେଲା ତାର, କଲ୍ ଅଫ୍ ନେଚର ଆଉ ସମ୍ଭାଳିବା ଅବସ୍ଥାରେ ନଥିଲା। ଏତେବେଳେ ଯେ ଅସୀମା ବାଥରୁମ୍ରେ କରୁଛି କ'ଣ, ସେ ନକରି ଡାକିବ କି? ନା, ଥାଉ, ସେଇଟା ଭଦ୍ରାମି ହବନି, ଖାସ କରି ଯେତେବେଳେ ସୁନ୍ଦରୀ ଝିଅଟେ ତମ ବାଥରୁମ୍ରେ ପଶିଛି ଯାହାକୁ ତମେ ତମର ପ୍ରେମିକା ବୋଲି ମନେ କରି ଇଆଡ଼ୁ ସେଆଡ଼ୁ ସବୁ ଭାବି ଚାଲିଛ। ହେଲେ ଅସୀମାର ଫ୍ରେଶ୍ ପର୍ବ କ'ଣ ସରୁନି? ଭିତରେ ସେଇଟା କରୁଛି କ'ଣ? କବାଟ ଫାଙ୍କରେ ଓହଙ୍କି ଚାହିଁଲା ଭିତରକୁ, ଦି ହାତକୁ ପଛପଟକୁ କରି ହୁକ୍ ଫିଡ଼ୁଥିଲା ଅସୀମା। ଆଗରୁ ସେ ଅସୀମାକୁ ଏମିତି ନିରାଭରଣ କେବେ ଦେଖିନଥିଲା। ଅସୀମାର ଏହି ଅବତାର କିନ୍ତୁ ତାକୁ ଖୁବ୍ ସୁନ୍ଦର ଦିଶିଲା, ହଟ୍। ସେ ସେଠୁ ଫେରିଆସି ପୁଣି ଥରେ ଅସୀମାକୁ ମନେ ପକାଇଲା ତ ବାଥରୁମ୍ ଭିତରର ଅସୀମା ତା ଭିତରେ ଆଉ ଥରେ ଶିହରଣ ଖେଳେଇଥିଲା।
ଅସୀମ ଫ୍ରେଶ ହେଇ ବାଥରୁମ୍ ବାହାରକୁ ଆସିଲା। ତୋର ଫ୍ରେଶ ହବାର ଅଛି ତ ହେଇପଡ଼, ଆମେ ଯିବା। ସରୋଜ ଭାବିଲା ତାର ପୁଣି ଗୋଟେ ଫ୍ରେଶ କଣ, ସେ ତ ଯିବ ଆଉ ଆସିବ, ସେୟା ହିଁ ହେଲା। ଦୁଇ ମିନିଟ ଭିତରେ ଫେରି ଆସିଲା ସରୋଜ, ଆଇନା ଆଗରେ ଠିଆ ହେଇ ବା ହାତ କାଖରେ ଡିଓ ସ୍ପ୍ରେ କରୁଥିଲା ଅସୀମା। ସେମିତି ଆଇନା ଆଡ଼କୁ ଚାହିଁ ରହିଲା ଆଉ କହିଲା, ପ୍ରଥମ କରି ମୁଁ ତୋ ରୁମ୍କୁ ଆସିଛି, ମତେ ସେମିତି ଫେରେଇ ଦେବୁ, କିଛି ଦେବୁନି। ସରୋଜ କହିଦେବ କି, ଏ ଘର ତ ତୋର, ଏ ଲୋକଟା ତ ତୋର, ନେଇଯା ଯାହା ତୋର ଇଚ୍ଛା ନେଇଯା। ଆଇନାକୁ ଚାହିଁଲା ସରୋଜ, ଛୋଟିଏ ହସଟେ ଲାଖି ରହିଥିଲା ଅସୀମା ଓଠରେ। ସେ ପଛପଟକୁ ଯାଇ ଭିଡ଼ି ଧରିବ କି ଅସୀମାକୁ, ବେକ ମୂଳରେ ରଖିଦେବ କି ଓଠ, ଦେହ ସାରା ପହଁରାଇ ଦେବ କି ନାକପୋଡ଼ରୁ ବାହାରି ଆସୁଥିବା ତତଲା ପବନ, ନିଜ ଆଡ଼କୁ ଘୁରେଇ ଆଣିଛୁ ମାଟେ ଆଙ୍କି ଦେବ କି ତା ଓଠରେ, ଆଉ ଏଇ ଶେଷହୀନ ଆବେଗରେ ତାକୁ ଚାବୁଡ଼ି ଧରି କହିବ କି, ଏ ଆଠ ତତେ ଆମ କ'ଣ ଅଧିକ ଦେଇପାରିବି ଅସୀମା, ସତ କହୁନୁ ତୁ କ'ଣ ଚାହୁଁଛୁ ମୋଠୁ। ଆରେ କିଛି ତ ଦେ, ମୁଁ ଜାଣିବାରେ ତୁ ତ ଏତେଟା କଞ୍ଜୁସ ନଥିଲୁ। ମିକ୍ସଚର ଖାଇବୁ, ଡବାରେ ଅଛି, କହିଲା ସରୋଜ। ଖିଲି ଖିଲି ହେଇ ହସି ଉଠିଲା ଅସୀମା, ସେମିତି ହସ ହସ କହିଲା, ନା ଥାଉ ତୋ ମିକ୍ସଚର ଉପରେ ମୋର ଲୋଭ ନାହିଁ, ଚାଲ ଯିବା। ଏଥର ସାଇକେଲ ନେଲାନି ସରୋଜ, ଅସୀମା ଓ ତା ଭିତରେ କୌଣସି ଥାର୍ଡ ପାର୍ଟି ଇଣ୍ଟରଫେୟର କରୁ ଏକଥା ସେ ଚାହୁଁନଥିଲା। ଅସୀମା ପଚାରିଲା, କୁଆଡ଼େ ଯିବା, ଆଇଜି ପାର୍କ, କଥାଟାକୁ ବାହାରକୁ ଆସିବା ପାଇଁ ଦେଲାନି ସରୋଜ, କୌଣସି ପ୍ରକାରେ ନିଜ ଭିତରେ ସମ୍ଭାଳି ରଖିଲା। ହେଲେ ଆଇଜି ପାର୍କ ଯିବାର ଅସୁବିଧା କୋଉଠି, ଦୁଇ ଜଣଙ୍କ ପାଇଁ ଆଇଜି ପାର୍କଠୁ ଭଲ ସୁରକ୍ଷିତ ଆଉ ରୋମାଣ୍ଟିକ ପ୍ଲେସ୍ଟେ କ'ଣ ହେଇପାରେ ଏବେ ଭୁବନେଶ୍ୱରରେ। ଆଇଜିରେ ପହଞ୍ଚି ତୁମେ ଯାହା କୁହ ଯାହା କର, ବାଧା ଦେବାକୁ କିଏ, ତେବେ ଅସୀମା କ'ଣ ଆଇଜି ପାର୍କ ଯିବାକୁ ରାଜି ହେବ। ସେତେବେଳକୁ ସେମାନେ ପିଏମ୍ଜି ଟପି ମାଷ୍ଟର କ୍ୟାଣ୍ଟିନ୍ ଆଡ଼କୁ ଟର୍ଣ୍ଣ କରୁଥିଲେ, ଡାହାଣ ପାଖରେ ଥିଲା ଆଇଜି, ଦି ତିନିଟା ପେୟାର ହାତ ଧରାଧରି ପଶୁଥିଲେ ତା ଭିତରକୁ। ସରୋଜ ବୁଲି ବୁଲି ଅନାଉଥିଲା ସେଇ ଆଡ଼କୁ, ଏଇ କଥା ଦେଖି ଅସୀମା କହିଲା, ବୁଝିଲୁ, ଦିନବେଳା ଆଇଜିରେ ଚାର୍ମ ନାହିଁ, ଚାର୍ମ ଇଭିନିଂରେ ଅନ୍ଧାରରେ। ମିଞ୍ଜି ମିଞ୍ଜି ଆଲୁଅ ସାଙ୍ଗକୁ ଆକାଶରେ ଛିକ୍ମିକ୍ ତାରା, ନା କ'ଣ କହୁଛୁ, ହେଇପାରେ ଠିକ, ସରୋଜ ଠିକ ବୋଲି କହିଲାନି ଓଲ୍ଟି କହିଲା, ହେଇପାରେ ଠିକ। ବାସ୍ତବରେ ସେ ଚାହୁଁଥିଲା ଅସୀମା ଟିକେ ଚିଡ଼ିଯାଉ ଆଉ ହାତ ଧରି ତାକୁ ଆଇଜି ଆଡ଼କୁ ଘୋଷାଡ଼ି ନେଉ, କହୁ ତୁ ଯଦି କହୁଛୁ ତେବେ ଚାଲିଯିବା। ହେଲେ ଅସୀମା କିଛି ବି ପ୍ରତିକ୍ରିୟା ପ୍ରକାଶ କଲାନି, କେମିତି ଖଟକା ହେଇଗଲା ସରୋଜର ମନ। ଅସୀମା ତ ଏମିତି କହିପାରିଥାନ୍ତା ନା, ତା ମାନେ ତୁ କହୁଛୁ ମୁଁ ଭୁଲ, ଦିନରେ ବି ଚାର୍ମ ଅଛି ଆଇଜି ପାର୍କରେ, ୟା ପରେ ଅଣ୍ଟାରା ପ୍ରୋନ୍କୁ ଭିଡ଼ି ନେଇ ଚ୍ୟାଲେଞ୍ଜ କରିଥାନ୍ତା, ଚାଲ ତ ଯିବା, ଦିନରେ କି ଚାର୍ମ ଅଛି ଟିକେ ଦେଖି ଆସିବା। କିନ୍ତୁ କିଛି ବି ନ କହି ସେ ନିରବ ହେଇଗଲା, କ'ଣ ପାଇଁ, ତା କଥା ଅସୀମାକୁ ହଟ୍ କଲା କି। ମାଷ୍ଟର କ୍ୟାଣ୍ଟିନ୍ ଗୋଲେଇର ଟିକିଏ ପଛକୁ ଠିଆ ହେଇଥିଲା ଗୋଟାଏ କୁଲ୍ଫି ଟ୍ରଲି, ଦିନବେଳା ଗ୍ରାହକ ନଥିଲେ ତେଣୁ କେମିତି ପେଜୁଆ ଲାଗୁଥିଲା ତା ଚାହାଣୀ। ସରୋଜ ଭାବିଲା ଅସୀମାକୁ ମନେଇବାର ଏଇ ଗୋଟାଏ ମୌକା, କହିଲା, ଅସୀମା ଢେର ବାଟ ଆମେ ଚାଲିଲେଣି, ଚା ଗୋଟେ ଲେଖା ଆଇସ୍କ୍ରିମ୍ ଖାଇନେବା। ଏବଂ ଅସୀମାର ଏହି ପ୍ରତିକ୍ରିୟାକୁ ଅପେକ୍ଷା ନକରି ଦୁଇଟା ଆଇସ୍କ୍ରିମ୍ ନେଇ ଆସିଲା, ପର୍ସ କାଢ଼ି ପଇସା ବଢ଼େଇଦେଲା କୁଲ୍ଫିବାଲାକୁ। ଆଇସ୍କ୍ରିମ୍ ଚୁଚୁମୁ ଚୁଚୁମୁ ଅସୀମା କହିଲା, ଏକାଥରେ ଦୁଇଟା ଆଣିବା କ'ଣ ଦରକାର ଥିଲା, ଗୋଟିକରେ ବି ଚଳିନଥାନ୍ତା କି। ଅସୀମା ହିସାବ କରୁଥିଲା କି ଗୋଟିକର ଦାମ ଯଦି ପନ୍ଦର ଟଙ୍କା ହୁଏ ଦୁଇଟାର ଦାମ ହେବ ଦୁଇ ଗୁଣନ ପନ୍ଦର ମାନେ ସମାନ ତିରିଶ। କୋଉଠି ଗୋଟେ ପାର୍ଟ ଟାଇମ୍ ଜବ୍ କରୁଥିବା ସରୋଜ ତା ପାଇଁ ତିରିଶ ଟଙ୍କା ସାରିଦେଲା, ମାସ ଶେଷକୁ ତାର ଟଙ୍କାର ଅଭାବ ପଡ଼ିବନି ତ, ସେଇଥିପାଇଁ ସେ ଆଉ କାହା ପାଖରେ ହାତ ପତେଇବନି ତ, ନା ଏମିତି ଭାବୁଥିଲା ଗୋଟେ ଆଇସ୍କ୍ରିମ୍ ତ ଦୁଇ ଜଣ ସେୟାର କରିପାରିଥାନ୍ତେ, ଥରେ ସିଏ ଥରେ ଇଏ, ନହେଲେ ଏକା ସାଙ୍ଗରେ ଦୁଇ ଜଣ, ଗୋଟାଏ ପଟରେ ଅସୀମାର ଉଠ ଆର ପଟେ ତାର, ମଝିରେ ଖାଲି ମୁଣ୍ଡେ ବରଫ, ବରଫର ଆୟୁଷ କେତେ ଛି। ଯଦି ଅସୀମା ମନରେ ଏଇଆ ଥିଲା ତାହେଲେ ଦୁଇଟା ଆଇସ୍କ୍ରିମ୍ ଆଣିବା ସତ୍ତ୍ୱେ ସେ କ'ଣ କହିପାରିନଥାନ୍ତା, ଚାଲ ଦିହେ ମିଶା ଆଗ ଗୋଟେ ଖାଇଦେବା ସରିଗଲେ ଆଉ ଗୋଟେ, କିନ୍ତୁ ଏକଥା କହିଲାନି କାହିଁକି। ତେବେ କ'ଣ କରୁଥିଲା ଅସୀମା, ଗଣିତ ନା ମାନସାଙ୍କ। ସରୋଜ ତୁ କାହାକୁ ପ୍ରପୋଜ୍ କଲୁଣି, ତାକୁ ଚମକେଇ ଦେଇ ପଚାରିଲା ଅସୀମା। ପ୍ରପୋଜ୍ କାହିଁକି, ସେଇଟାକୁ ଗୋଟେ ବଡ଼ କଥା କି, ଛୋଟ କଥା ବି ତ ନୁହେଁ। ଆଚାର୍ଯ୍ୟ ବିହାରରୁ ଆସି ଆମେ ପହଞ୍ଚିଲାଣି ମାଷ୍ଟର କ୍ୟାଣ୍ଟିନ୍ରେ, କେହି କାହାରିକୁ କିଛି କହିଛନ୍ତି କି, ସତ କହତ, ତୋ ଭିତରେ କ'ଣ ମତେ ନେଇ ଦୁର୍ବଳତା ନାହିଁ, ଯଦି ନାହିଁ ତାହେଲେ ମୋ ପାପୁଲି ଭିତରେ ଥିବା ତୋ ପାପୁଲିଟା ଏମିତି ଝାଳେଇ ଯାଉଛି କାହିଁକି, କିଛି କାରଣ ନଥାଏ ବି ତୁ ଥରକୁ ଥର ଝୁଣ୍ଟି ପଡ଼ୁଛୁ କ'ଣ ପାଇଁ, ତୁ ତ ମତେ କହିପାରନ୍ତୁ ଯେ ତୁ ମତେ ଭଲ ପାଉଛୁ, ତୁ କ'ଣ ଚାହୁଁଛୁ, ମୁଁ ତ ଆଗ କହେ, ଆଉ ମୁଁ ବି ତ ଠିକ୍ ସେଇଆ ଚାହୁଁଛି, ତୁ ମତେ ଆଗ କହ, ଏକଥା ବି ମୁଁ ଜାଣେ, ଆଉ ଏକଥା ବି ତୁ ଜାଣ ଯେ ଆମେ ଦୁଇ ଜଣ ନହିଁ ଯିବାକୁ ତୟାର ହୋଇ ରହିଛନ୍ତି, ହେଲେ ପ୍ରଶ୍ନ ଆଗ ନହିଁ କିଏ।
ମୋର ନଇଁଯିବାକୁ ଟିକେ ବି କୁଣ୍ଠା ନାହିଁ ଅସୀମା, ହେଲେ ଭୟ ଭାଙ୍ଗିଯିବାକୁ। ନଉ ନଉ, ଯଦି ମୁଁ ଭାଙ୍ଗିଯାଏ ତୁ ଯେ ମୋତେ ଧରି ନେବାକୁ ଧାଇଁ ଆସିବୁ, ତାର ଗ୍ୟାରେଣ୍ଟି କିଏ ଦେବ? ଅସୀମା, ପ୍ରେମ ନିଃସର୍ତ୍ତ, ଏକଥା ସତ, ହେଲେ ସେଇଟା ବି କିଛି ଗୋଟେ ଗ୍ୟାରେଣ୍ଟି ଲୋଡ଼େ। ମୁଁ ଜାଣେ ତୁ ଖାଲି ଭାବିବୁ, ଅତି ବେଶୀ ଟିକେ ହସିବୁ, କିନ୍ତୁ ଏକଥା ମନେ ରଖ, ଖାଲି ଭାବିଲେ କି ହସିଦେଲେ ପ୍ରେମ ହୁଏନି। ଆରେ କାହାକୁ ନା କାହାକୁ କେତେବେଳେ ନା କେତେବେଳେ ତ ପ୍ରପୋଜ୍ କର। ସରୋଜ ହସିଦେଲା। ଅସୀମା ପୁଣି ଥରେ ତାର ହାତକୁ ଜୋର କରି ଚାପି ଧରିଲା। ସରୋଜ ଭାବିଲା, ଏତେ ପରେ ବି ଯଦି ମୁଁ ପ୍ରପୋଜ୍ କରିପାରୁନି ତାହେଲେ ଆଉ କାହାକୁ ମୁଁ ପ୍ରପୋଜ୍ କରିପାରିବି? ଚାଲ ସେପଟକୁ ଯିବା, ମୋର କିଛି ସପିଂ କରିବାର ଅଛି। ସରୋଜ ଦେଖିଲା ସେପଟେ ତିନି ଚାରିଟା ମ୍ୟାଚିଂ ସେଣ୍ଟର, ଅସୀମା ସେଇଠିକି ଯିବା କଥା କହୁଛି। ମ୍ୟାଚିଂ ସେଣ୍ଟର ଭିତରକୁ ପଶିଲା ସରୋଜ। କାନ୍ଥରେ ଲାଇଫ୍ ସାଇଜ୍ର କେତେଟା ନ୍ୟୁଡ୍ ପୋଷ୍ଟର, ଭିନ୍ନ ଭିନ୍ନ ପୋଜ୍ରେ ସୁନ୍ଦରୀ ତରୁଣୀଙ୍କର ବିଜ୍ଞାପନ, ହଟ୍, ଯେମିତିକି ସେ ବାଥରୁମ୍ ଭିତରେ ଦେଖିଥିଲା ଅସୀମାକୁ। ଅର୍ଡର କରିବ କି ସେ ମ୍ୟାଚିଂ ସେଣ୍ଟର ବୟକୁ? ଏଇ ସେଇ ସାମ୍ପଲଟା ପ୍ୟାକ୍ କଲୁ। ସେ ଅର୍ଡର କରିବା ଦେଖି ଅସୀମା ହଠାତ୍ ଆଶ୍ଚର୍ଯ୍ୟ ହୋଇଯିବ, ପଚାରିବ କାହା ପାଇଁ? ସେ କହିବ ତୋ ପାଇଁ। ଅସୀମା ପୁଣି ଥରେ ଆଶ୍ଚର୍ଯ୍ୟ ହୋଇଯିବ, ଆଉ ସରୋଜ କହିବ ତୁ ବାଥରୁମ୍ରେ ଯେତେବେଳେ ଥିଲୁ ସେତେବେଳେ ମୁଁ ତୋତେ ଦେଖିନେଇଥିଲି। ସେ କହିପାରିବ କି କଥା? ନା, କଦାପି ସେ କହିପାରିବନି। କହିଲା ବେଳକୁ କ'ଣ କୋଟି ଆସି ଲାଖିଯିବ ତା ତଣ୍ଟିରେ। ଯଦି ବା ସେ କହିବ, ଅସୀମା ଶୁଣିପାରିବ କି ସହଜ ହୋଇ, ହସିପାରିବ କି କୃତ୍ୟକୃତ୍ୟ ହୋଇ? ଓଲ୍ଟି ତା ଗାଲରେ ଥାପ୍ପଡ଼ ଲଗେଇ କହିପାରେ ତୁ ଗୋଟାଏ କୁକୁର, ତତେ ଭାବିଥିଲି କ'ଣ, ତୁ ହେଲୁ କ'ଣ? ବାଥରୁମ୍ରେ ପଶିଥିବା ଗୋଟେ ଝିଅକୁ ଲୁଚି ଲୁଚି ଦେଖିବା ପାଇଁ ତୁ ସାହସ କଲୁ କେମିତି? ତତେ ଟିକେ ଲାଜ ମାଡ଼ିଲାନି? ଅସୀମା ହଲେଇଦେଲା ତାକୁ। ମଡେଲର ଚିତ୍ରକୁ ଚାହିଁ ସେ ବିଭୋର ହେଉଥିବା ଜାଣି ତା ପାଖକୁ ଲାଗି ଆସିଲା, ଆଉ ଆଖି ମିଟକା କରି କହିଲା, କ'ଣ ହଟ୍ ନା? ସରୋଜ ହସିଦେଲା। ଅସୀମା ତା କାନ ପାଖକୁ ମୁହଁ ଆଣି ଫୁସ୍ଫୁସେଇ କହିଲା, ଆଉ କିଛି ସମୟ ପରେ ମୁଁ ଫେରିଯିବି, ତୁ ମୋତେ କିଛି ବି ଦେବୁନି? ହଁ ସିଓର। ଏଥର ସେଲ୍ସ ବୟକୁ ଡାକି କହିଲା, ସେଇ ପିଙ୍କ କଲର୍ ନ୍ୟାଚୁରାଲ ସେଟ୍ଟା ପ୍ୟାକ୍ କରିଦେ। ଅସୀମାକୁ ଚାହିଁ କହିଲା, ତତେ ଏହି କଲର୍ଟା ଭଲ ମାନିବ ନୁହେଁ। ପୁଣି ଥରେ ଶୁଭିଲା ଅସୀମାର ଫିସ୍ ଫିସ୍ ସ୍ୱର, ଗୁଡ୍ ବଗ୍, ଏତେ ବଡ଼ ଦୋକାନରେ ତତେ ଏଇ ନେଲ୍ ପଲିସ୍ ପ୍ୟାକ୍ଟା ଦିଶିଲା? ଫୁଲ୍। ପୁଣି ବଡ଼ ପାଟିରେ କହିଲା, ନାଇଁ ଥାଉ ମୋର ଅଛି, ବେଶୀ ଦିନ ରହିଲେ ଶୁଖିଯିବ। ମ୍ୟାଚିଂ ସେଣ୍ଟରରୁ ବାହାରି ଆସିଲା ଅସୀମା, ଦୀର୍ଘଶ୍ୱାସଟି ଛାଡ଼ିଲା ସରୋଜ। ରାସ୍ତାର ବାଁପଟକୁ ଆସିଲେ ସେମାନେ। ଗିରିଦୁର୍ଗାଙ୍କୁ ହାତ ଯୋଡ଼ି ପ୍ରଣାମ କଲା ଅସୀମା। ସରୋଜ ଚାହିଁଲା ରାସ୍ତା ଉପରକୁ। ରାସ୍ତା ଉପରେ ଚାଲିଥିଲା ପ୍ରତିଯୋଗିତା, ଅପ୍ ଆଣ୍ଡ ଡାଉନ୍, ଖାଲି ଦୌଡ଼ିବାର କମ୍ପିଟିସନ୍। କାହାରି ଆଡ଼କୁ କାହାର ନଜର ନାହିଁ, ଯେମିତି କେହି ଜାଣନ୍ତିନି କାହାକୁ। ସମସ୍ତଙ୍କର ଦୁଇଟା ଗୋଡ଼, ଦୁଇଟା ହାତ, ଦୁଇଟା ଆଖି, ଦୁଇଟା କାନ, ଗୋଟାଏ ମୁହଁ। ସମସ୍ତଙ୍କର ସେହି ମୁହଁରେ ଗୋଟାଏ ଭାଷା, ତଥାପି ସମସ୍ତେ ସମସ୍ତଙ୍କ ପାଇଁ ଗୋଟାଏ ଗୋଟାଏ ଭିନ୍ନ ଭିନ୍ନ ଗ୍ରହର ଏଲିୟନ୍। ନା କେହି କାହାକୁ ଜାଣନ୍ତି, ନା କେହି କାହାକୁ ଚିହ୍ନନ୍ତି। ଫଳ ମାର୍କେଟରେ ଭିଡ଼, ନଈ ପଡ଼ି କମଳା ବାଛୁଥିବା ସ୍ତ୍ରୀ ଲୋକଟାକୁ ଏକଲୟରେ ଚାହିଁ ରହିଛି ଫଳ ଦୋକାନୀ। ଲସି ପିଉଥିବା ଯୁବକଟେ ତାର ସାଥୀ ଯୁବକକୁ ରାସ୍ତା ଉପରେ ଚାଲିଯାଉଥିବା ଗୋଟେ କଲେଜ ପଢୁଆ ଝିଅଟିକୁ ଦେଖେଇ ଦେଇ କହୁଛି, ଭଲ ମାଲଟେ, ସବୁକିଛି ଯାନ୍ତ୍ରିକ, ଚନ୍ଦ୍ର ବି ମଣିଷ ବି। ଅସୀମା ତା ପାପୁଲିରେ ନିଜ ପାପୁଲିକୁ ଛନ୍ଦିଦେଲା, ଦେହରେ ଦେହ ଲଗେଇଦେଲା, ଆସ୍ତେ କି କହିଲା, ଚାଲ ଆଟି ସାମ୍ନାରେ ଚାଟ୍ ଖାଇବା, ଭେରି ଟେଷ୍ଟି। ଭୁବନେଶ୍ୱରରେ ଥିବାବେଳେ ମୁଁ ସବୁବେଳେ ସେଇଠିକି ଆସୁଥିଲି, ତୁ ଆସୁଥିଲୁ ନା ତମେ ଆସୁଥିଲ? ଆଦି ସାମ୍ନାରେ ଚାଟ୍ ଖାଇବା କଥା ଅସୀମା ମୁହଁରୁ ଶୁଣିବା ପରେ ଏ କଥାଟି ହଠାତ୍ କାହିଁକି ତା ମନ ଭିତରକୁ ଧସେଇ ହୋଇ ପଶିଆସିଲା, ସେ କଥା ସେ ନିଜେ ବି ବୁଝିପାରିଲାନି। ତେବେ ଏତିକି ଅନୁଭବ କଲା ଯେ ଅଚାନକ ତା ଭିତରଟା କ୍ଷତବିକ୍ଷତ ହୋଇଯାଇଛି। ବୌଦ୍ଧପୁରରେ ଥିବାବେଳେ ଦିନେ ବିଜୟଲକ୍ଷ୍ମୀ କହିଥିଲା, ଜାଣିଛୁ ଅସୀମା ସମ୍ବିତ ବୋଲି ଗୋଟେ ଟୋକାକୁ ପ୍ରେମ କରୁଛି। ଆଦି ସାମ୍ନାରେ ଦୁହେଁ ବସି ଗୋଟେ ପ୍ଲେଟ୍ରେ ଚାଟ୍ ଖାଉଥିବାର ମୁଁ ପୁରା ନିଜ ଆଖିରେ ଦେଖିଛି। ଖାଲି ସେତିକି ନୁହେଁ, ସେମାନେ କୁଆଡ଼େ ସନ୍ଧ୍ୟାରେ ଆଇଜି ପାର୍କରେ ବସୁଛନ୍ତି, ଦୁଇ ତିନିଥର ସମ୍ବିତ ତାକୁ ନେଇ ପୁରୀ ଫୁରି ଆଡ଼େ ବୁଲେଇ ଆଣିଲେଣି, ଥରେ ସେମାନେ କୋଣାର୍କ ବୁଲିବା ଲାଗି ଯାଇ ତିନି ଦିନ ପରେ ଫେରିଥିଲେ। ଅସୀମା ମୁହଁରୁ ଆଦି ସାମ୍ନାରେ ଚାଟ୍ ଖାଇବା କଥା ଶୁଣି ତାର ବିଜୟଲକ୍ଷ୍ମୀର ଏହି କଥା ସବୁ ମନେ ପଡ଼ିଗଲା କି? ନହେଲେ ସେ କଷ୍ଟ ଅନୁଭବ କରିଥାନ୍ତା କାହିଁକି? କେଉଁଠି ଗୋଟେ କୋଠା ଭୁଷୁଡ଼ି ପଡ଼ିବା ଶବ୍ଦ ତାକୁ ଶୁଣାଯାଇଥାନ୍ତା କାହିଁକି? ଏଇ ତ ସେ ଅସୀମା ମୁହଁକୁ ସିଧା କରି ଅନିପାରୁନି, ଅଥଚ ତା ପାପୁଲି ଭିତରେ ଥାଇ ଅସୀମା ହାତର ପାପୁଲି କିନ୍ତୁ ନିର୍ଧୁମ ଛାଡ଼ାଇ ଯିବାର ଲାଗିଛି। ସେ ଶଙ୍ଖୀ ବିଲେଇଟେ ପରି ତା ଦେହରେ ନେସି ହୋଇଚାଲିଛି। ଏତେ ସମୟ ତ ସେ ଠିକ୍ଠାକ୍ ଥିଲା, ସବୁକିଛି ଠିକ୍ଠାକ୍ ଚାଲିଥିଲା, ଅଚାନକ ତାର ବିଜୟଲକ୍ଷ୍ମୀ କଥା ମନେ ପଡ଼ିଗଲା କାହିଁକି? ସେ ସଂକୀର୍ଣ୍ଣ ହୋଇଗଲା କି? ସ୍ୱାର୍ଥପର ପାଲଟିଗଲା କି? ଅସୀମାର ମୋବାଇଲ ରିଙ୍ଗ ହେଲା।
ଭ୍ୟାନିଟିରୁ କାଢ଼ି କଥା ହେଲା ଆସିମା। ତନ୍ନି, ତୁ ଗାଡ଼ି ଧରି ଆଚାର୍ଯ୍ୟ ବିହାର ପଳେଇଆ, ମୁଁ ବାଣୀବିହାରରୁ ଉଠିଯିବି। ଆମେ 10 ମିନିଟ୍ ଭିତରେ ବାଣୀବିହାର ପହଞ୍ଚୁଛୁ। ଫୋନ୍ ରଖି ଆସିମା ଚାହିଁଲା ସରୋଜକୁ, ସରୋଜ ବି ଚାହିଁଲା ଆସିମାକୁ। ଯେମିତି ଆସିମା କହୁଥିଲା କଥା ରହିଗଲା, ହେଲେ ଦୁଇ ଜଣ ଯାକ ଥିଲେ ନିରବ। ସରୋଜ ଅଟୋଟେ ଅଟକେଇଲା ଆଉ କହିଲା, ତନ୍ନି ଗାଡ଼ି ଧରିସାରିବଣି, ତତେ 10 ମିନିଟ୍ ଭିତରେ ବାଣୀବିହାରରେ ପହଞ୍ଚିବାକୁ ପଡ଼ିବ, ଚାଲି ଚାଲି ଗଲେ ଆମେ ଠିକ୍ ଟାଇମ୍ରେ ପହଞ୍ଚିପାରିବାନି। ତାକୁ କିଛି ସମୟ ଚାହିଁ ରହିଲା ଆସିମା, କହିଲାନି କିଛି। ଦୀର୍ଘ ଶ୍ୱାସରେ ଛାଡ଼ି ପଶିଗଲା ଅଟୋ ଭିତରକୁ, ସରୋଜକୁ ବି ଟାଣି ନେଲା ତା ଭିତରକୁ। ସରୋଜ ଭାବିଲା ଅସୀମାର ଚାହାଣୀ ଖୁବ୍ କୁଣ୍ଠିତ ଜଣାପଡ଼ୁଥିଲା, ତାର ଶୀଘ୍ର ପହଞ୍ଚିବା ଦରକାର ନଥିଲା କି, ସେ ଅଟୋରେ ଯିବାକୁ ଚାହୁଁନଥିଲା କି। ସେଇ କଥା ତ ସେ କହିପାରିଥାନ୍ତା, 10 ମିନିଟ୍ରେ ନ ପହଞ୍ଚିଲେ ନାହିଁ ଆମେ ପଛ ଗାଡ଼ିରେ ଯିବୁ, ଭୁବନେଶ୍ୱରରୁ ଭଦ୍ରକ ତ ସବୁବେଳେ ଗାଡ଼ି, ଚାଲ ଆମେ ଚାଲି ଚାଲି ଯିବା। କିନ୍ତୁ ସେ ସେମିତି କିଛି କହିଲାନି କାହିଁକି, ଚୁପଚାପ ଉଠିଗଲା ଅଟୋକୁ। ତା ଛଡ଼ା ସେ ଅଟୋ ଅଟକେଇଲା କ'ଣ ପାଇଁ, ତା ଭିତରେ ଅଟୋ ଅଟକେଇବା ଭଳି ଗୋଟେ ପିଲାଳି ଆମେ ସୃଷ୍ଟି ହେଲା କେମିତି। ଅସୀମା ତ ତରତର ହେଉନଥିଲା ଶୀଘ୍ର ବାଣୀବିହାରରେ ପହଞ୍ଚିବା ଲାଗି, ଅଥଚ ବ୍ୟସ୍ତ ଅସୀମା ହିଁ ହବାର ଥିଲା, ଓଲଟି ବ୍ୟସ୍ତ ହେଇପଡ଼ିଲା ସେ ନିଜେ। କାହିଁକି ସେ କ'ଣ ଚାହୁଁଥିଲା, ଅସୀମା ତାକୁ ବାରଣ କରୁ, ପ୍ରତିବାଦ କରୁ, କହୁ ତୋ ସହ ଚାଲି ଚାଲି ଯିବି, ସେଥିଲାଗି ମୋତେ ଯେତେ ଥର ବସ୍ ଫେଲ୍ ହେବାକୁ ପଡ଼ୁ ପଛେ କି। ବାଣୀବିହାରରେ ପହଞ୍ଚିଗଲେ ସେମାନେ, ଟ୍ରାଫିକ୍ ପାର ହୋଇ ବସ୍ ଷ୍ଟପ୍କୁ ଗଲେ। 2-3 ମିନିଟ୍ ଭିତରେ ପହଞ୍ଚିଗଲା ଭଦ୍ରକ ବସ୍। ତନ୍ନିମା ହାତ ହଲେଇ ତାକୁ ବାଏ ବାଏ କଲା ଓ ଅସୀମାକୁ ବସ୍ ଭିତରକୁ ଯିବା ଲାଗି ଇସାରା ଦେଲା। ତା ପାପୁଲିକୁ ଶେଷ ଥର ପାଇଁ ଚୋରରେ ଚିମୁଟି ଦେଇ ଗାଡ଼ି ଭିତରକୁ ଉଠିଗଲା ଅସୀମା। ଗାଡ଼ିଟା ଧୀରେ ଧୀରେ ଗଡ଼ିବା ଆରମ୍ଭ କଲା। ସରୋଜ ଆସିବା ପାଇଁ ପଛକୁ ଫେରିଲା, ହଠାତ୍ ଅନୁଭବ କଲା ଅସୀମା ତାକୁ ଡାକିଲା ଭଳି ଡାକୁଛି। ଫେରିପଡ଼ି ଦେଖିଲା ସତକୁ ସତ ଅସୀମା ହିଁ ଡାକୁଛି। ବସ୍ର ଗେଟ୍ ପାଖକୁ ଓହ୍ଲେଇ ଆସି ସରୋଜ ଭାବିଲା ବସ୍ର ଗତି ବଢ଼ିନି, ଟିକେ ଚେଷ୍ଟା କଲେ ବି ସେ ପହଞ୍ଚିଯିବ ଅସୀମା ନିକଟରେ। ପହଞ୍ଚିଗଲା ମଧ୍ୟ। ଅସୀମା ପ୍ୟାକେଟ୍ରେ ବଢ଼େଇଥିଲା ସରୋଜ ହାତକୁ ଆଉ କହିଲା, ତୁ ତ କିଛି ଦେଲୁନି, ଏଇଟା ମୋ ତରଫରୁ, କଞ୍ଜୁସ, ଏବଂ ଛାଡ଼ିଦେଲା ବସ୍। ସରୋଜ ଭାବିଲା କିଡ଼େ ଅଜବ ଝିଅ, ଏଇ କେଉଁଠୁ କିଣିଲା ଏ ପ୍ୟାକେଟ୍, କାହିଁ କେଉଁଠି ତ ଅଟକି ନଥିଲେ ସେମାନେ ମ୍ୟାଚିଂ ସେଣ୍ଟର ବ୍ୟତୀତ, ତେବେ ସେ କ'ଣ ଭଦ୍ରକୁ ତା ପାଇଁ କିଣି ନେଇ ଆସିଥିଲା, ତେବେ ଏତେ ସମୟ ଧରି ସେ ଦେଉନଥିଲା କାହିଁକି। କିଏ ଯେମିତି ତା ଭିତରେ କହିଲା, କାଇଁ ତୁ କିଛି ମାଗିଥିଲୁ କି ଅସୀମାକୁ, କହିଥିଲୁ କି ମୋ ପାଇଁ କ'ଣ କିଛି ବି ଆଣିନୁ ଭଦ୍ରକରୁ, କିଛି ବି। ଓଲଟି ଅସୀମା ତ ଆସିବା ପରଠୁ ଶୁଆ ଭଳି ଖୁସି ହେଉଥିଲା, ମତେ କିଛି ଦବୁନି, ଆଉ ଧୈର୍ଯ୍ୟ ନଥିଲା ତାର। ପ୍ୟାକେଟ୍ଟାକୁ ଚିରି ପକାଇଲା ସେଇଠି, ସେଇ ମୁହୂର୍ତ୍ତରେ କ୍ୟାଡବେରି ତାର ମନେ ପଡ଼ିଗଲା। ଘର ମାଲିକର 2.5 ବର୍ଷର ଝିଅକୁ ସେ କ୍ୟାଡବେରି ଦିଏ ଡେଲି, ନହେଲେ ବି ସପ୍ତାହକୁ ଥରେ। ଝିଅଟା ତାକୁ ଦେଖିଲେ ତା ଦାରଟି ଭାଷାରେ କହେ, ଅଙ୍କଲ କବିତା ଲେଖୁଥିବା ସୁବୋଧ କହେ, ପ୍ରେମିକକୁ ବା ପ୍ରେମିକାକୁ ଉପହାର ଦେବା ପାଇଁ ଏଇଟା ହେଉଛି ସବୁଠୁ ବେଷ୍ଟ ସୁପର ଚଏସ୍। ତେବେ ଅସୀମା ତାକୁ କ୍ୟାଡବେରି ଦେଲା କ'ଣ ପାଇଁ, ପିଲାଟିଏ ଭାବି ନା ପ୍ରେମିକଟିଏ ଭାବି?